ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀରେ ବ୍ୟାକରଣର ପ୍ରଥମ ପ୍ରଶ୍ନାବଳୀ ବା ପ୍ରଶ୍ନାବଳୀ ଏକ। ତେବେ ପ୍ରଥମ ପ୍ରଶ୍ନ ରହିଛି, ବାକ୍ୟ କାହାକୁ କୁହାଯାଏ? ଆମେ ଉତ୍ତର ଲେଖିପାରିବା ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଏଠାରେ ତୁ ଗୋଟେ ପଦ ଏବଂ ଖାଇଛୁ ଗୋଟେ ପଦ। ଦ୍ୱିତୀୟ ପ୍ରଶ୍ନ ରହିଛି, ସାର୍ଥକ ବାକ୍ୟରେ କି କି ଲକ୍ଷଣ ଥାଏ? ଆମେ ଉତ୍ତର ଲେଖିପାରିବା, ସାର୍ଥକ ବାକ୍ୟରେ ତିନି ଗୋଟି ଲକ୍ଷଣ ଥାଏ, ଯଥା ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି। ତୃତୀୟ ପ୍ରଶ୍ନ ରହିଛି, ବାକ୍ୟରେ ଯୋଗ୍ୟତା କହିଲେ କଣ ବୁଝାଏ, ପ୍ରକାଶ କର। ଆମେ ଉତ୍ତର ଲେଖିପାରିବା, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଚତୁର୍ଥ ପ୍ରଶ୍ନ ରହିଛି, ଆସକ୍ତି କଣ, ଉଦାହରଣ ସହ ଦର୍ଶାଅ। ଆମେ ଉତ୍ତର ଲେଖିପାରିବା, ବାକ୍ୟରେ ଥିବା ପଦ ସଂଯୋଜନାକୁ ଆସକ୍ତି କୁହାଯାଏ। ପଞ୍ଚମ ପ୍ରଶ୍ନ ରହିଛି, ଆକାଂକ୍ଷା କାହାକୁ କୁହାଯାଏ? ଆମେ ଲେଖିପାରିବା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଷଷ୍ଠ ପ୍ରଶ୍ନ ରହିଛି, ବାକ୍ୟାଂଶ କାହାକୁ କୁହାଯାଏ? ଆମେ ଉତ୍ତର ଲେଖିପାରିବା, ବାକ୍ୟରେ ବୁଝାପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ସପ୍ତମ ପ୍ରଶ୍ନ, ଖଣ୍ଡବାକ୍ୟ କାହାକୁ କୁହାଯାଏ? ଉତ୍ତର ଲେଖାଯାଇପାରିବ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। 8 ନମ୍ବର ପ୍ରଶ୍ନ, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆମେ ଉତ୍ତର ଲେଖିପାରିବା, ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ, କିନ୍ତୁ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ରହିଛି 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ରହିଛି, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଦର୍ଶାଅ। ଆମେ ଉତ୍ତର ଲେଖିପାରିବା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଆକାଂକ୍ଷା ବାକ୍ୟରେ ପୂର୍ଣ୍ଣତା ଆଣିଥାଏ।